ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ପୂର୍ବରୁ ଦେଇଥିବା ଭିଡ଼ିଓରେ କିଛି ଅଂଶ ବା ସମାପ୍ତ ଅଂଶ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ପୂର୍ବରୁ ମୁଁ ଆପଣମାନଙ୍କୁ ଟଗର ଗଛର ଫଳ ବାବଦରେ ଭିଡ଼ିଓରେ ମୁଁ ଦେଖେଇ ସାରିଛି। ତ ଟଗର ଗଛର ପ୍ରଥମରୁ ବା କଷି ଅବସ୍ଥାରୁ ମଧ୍ୟମ ଅବସ୍ଥା, ପାକଳ ଅବସ୍ଥା ଏବଂ ମଞ୍ଜି ପାଚିବା ଅବସ୍ଥା ଏବଂ ଶୁଖିକିରି ସଂଗ୍ରହ କରିବା ଅବସ୍ଥା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏଇଥିରେ ଏଇ ଭିଡ଼ିଓରେ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ଏହି ଗଛ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟଗର ଗଛ ପାଖକୁ ନେଇ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଟଗର ଗଛର ଉପରି ଭାଗରୁ ଦେଖାଉଛି। ଏବେ ଚାଲନ୍ତୁ ଆମେ, ମୁଁ ବର୍ତ୍ତମାନ ଆପଣଙ୍କ ମଞ୍ଜି ପାଖକୁ ନେଇକି ଯାଉଛି। ଏ ହେଉଛି ଟଗର ଗଛର ମଞ୍ଜି। ଆପଣଙ୍କୁ ଏ ହେଉଛି ଫୁଲ। ଦେଖନ୍ତୁ ବର୍ତ୍ତମାନ ଫୁଲ। ଏ ହେଉଛି ବର୍ତ୍ତମାନ ଟଗର ଗଛର ମଞ୍ଜି। ଗୋଟିଏ ମଞ୍ଜି ବର୍ତ୍ତମାନ ଗଛରେ ଲାଗିକରି ରହିଅଛି, ଆଉ ଗୋଟିଏ ମଞ୍ଜି ମାନେ ପାଚିକିରି ବର୍ତ୍ତମାନ ଶୁଖିକିରି ଝଡ଼ିବା ପୋଜିସନ୍ ହେଇଯିବାର ହେତୁ ମୁଁ ତାକୁ ସଂଗ୍ରହ କରି ମୋ ପାଖରେ ରଖିଅଛି। ତ ବର୍ତ୍ତମାନ ଏହି ଫଳକୁ ଦେଖି ସାରିବା ପରେ ମୁଁ ଆପଣଙ୍କୁ ସେ ଶୁଖିଲା ଫଳ ମଧ୍ୟ ଦେଖେଇବି। ତ ଏବେ ବର୍ତ୍ତମାନ ଟଗର ଗଛ ତ ଆପଣମାନଙ୍କୁ ଦେଖେଇଲି ଏବଂ ପାଚିଥିବା ଫଳଟିକି ବି ମୁଁ ଆପଣମାନଙ୍କୁ ଦେଖେଇଲି। ଗଛ ଯେହେତୁ ଭୂଇଁରେ, ମତଲବ ମାଟିରେ ନାହିଁ, ତେଣୁକରି ଯେହେତୁ ଛାତ ଉପରେ ଅଛି, ଗଛ ଅଧିକ ବଡ଼ ହୋଇନାହିଁ, ଛୋଟ ଅବସ୍ଥାରେ ଗଛରେ ମଞ୍ଜି ଦେଇଛି। ତ ଏହି ମଞ୍ଜିକି ଆମେ ପୂର୍ବ ଭିଡ଼ିଓ, ୟା ପୂର୍ବରୁ ମୁଁ ଦୁଇଟା ଭିଡ଼ିଓରେ ଏହି ମଞ୍ଜି ବାବଦରେ ଆପଣଙ୍କୁ କଷି ଅବସ୍ଥାରୁ ପାଚିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଛି। ତ ବର୍ତ୍ତମାନ ମୁଁ ଏହି ଯେଉଁ ମଞ୍ଜି ଆପଣମାନଙ୍କୁ ଦେଖାଉଛି, ତା ଦେହରୁ ଯେଉଁ ମଞ୍ଜିଟି ଶୁଖି ଯାଇଛି, ଆଗ ମୁଁ ସେହି ମଞ୍ଜିଟିକୁ କଲେକ୍ଟ କରିକି ମୋ ପାଖରେ ରଖିଅଛି। ତେବେ ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଗଛ ସହିତ ମଞ୍ଜି ବର୍ତ୍ତମାନ ଦେଖେଇଲି। ତ ଏବେ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଯେଉଁ ମଞ୍ଜିଟି ମୁଁ ଆପଣମାନଙ୍କଠାରୁ କଲେକ୍ଟ କରିକି ରଖିଛି, ଗଛରୁ ଯେଉଁ ମଞ୍ଜିଟି ସଂଗ୍ରହ କରିକି ରଖିଛି, ସେଇଟିକି ଦେଖିବା। ତେବେ ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ସଂଗ୍ରହ କରିଥିବା ଶୁଖିଲା ମଞ୍ଜି। ତ ମୁଁ ଆପଣମାନଙ୍କୁ ଏହି ମଞ୍ଜିଟିର ଦେଖନ୍ତୁ ଉପରି ଭାଗ ଦେଖାଉଛି, ଶୁଖିଯାଇଛି ପୁରା। ଏଇଥିରୁ ତିନୋଟି ମଞ୍ଜି ମୁଁ ବର୍ତ୍ତମାନ ପାଇଛି, ଆଉ ବୋଧହୁଏ ତିନୋଟି କି ଚାରୋଟି ମଞ୍ଜି ବର୍ତ୍ତମାନ କୁଆଡ଼େ ଖସିଯାଇଛି। ଯେହେତୁ ମଞ୍ଜିଟି ଫାଟି ସାରିଛି, ତ ମୁଁ ତାକୁ ଲକ୍ଷ୍ୟ କରିପାରିନି କେତେବେଳେ ଫାଟି ଯାଇକି ତା ଦେହରୁ କମ୍ ସେ କମ୍ ତିନୋଟି ବା ଚାରୋଟି ମଞ୍ଜି ଖସି ସାରିଛି। ଏହି ମଞ୍ଜିଟିକି ମୁଁ ବର୍ତ୍ତମାନ ପାଇଲି, ଆଉ ଆପଣମାନଙ୍କୁ ଏହାର ଶେଷ ଅବସ୍ଥା, ଯେଉଁଟାକି ମଞ୍ଜିର ଶେଷ ଅବସ୍ଥା, ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ତ ଏହି ମଞ୍ଜିଟି ଆପଣମାନଙ୍କ ନିଶ୍ଚିତ ଜାଣିପାରୁଥିବେ, ସେ ମଞ୍ଜି ଯାହା ଅଛି, ଏ ମଞ୍ଜି ବି ବର୍ତ୍ତମାନ ଶୁଖି ସାରିଲା ପରେ ସେଇଆ ଅଛି। ତେବେ ମଞ୍ଜି ତ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଦେଖେଇଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ଭିଡ଼ିଓ ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓର ସହିତ। ନମସ୍କାର, ଜୟ ଜଗନ୍ନାଥ।